अरे मनुआ कोठी बा जल्दी आसुनु भोजीटा हो तो जाइले गला मो अमित आकाश तापर पछेरी भी आउ किछि पिला अछंती से आउछंती आउ ये हमर लुडू तापर मुन्नू भाई आसी गले मानस भाई पछेर आउछंती फोन देखि देखि तू मेरे से प्यार करती है कि नहीं बोल तू मेरे से प्यार करती है कि नहीं। नमस्कार सांग मैंने आपण को ओडिया रसदार न्यू वीडियो को स्वागत करा जाउची। आज हम आसु कुशभद्रा नई शिशुमठ ब्रिज तल को आज माटियान चिकन हम राति रे आसंतु देखा हवा केमती को चालुची आसरे तो किबी हातर कोन छ नीचे कोन पुलिस खाली पियाज सुंगिब संगला हम तो किछ नाही ला पियाज खाली सुंगिब पत्र से के जण आसी चार जण होना आसी सभी भी पत्ती जातो आगे तो भूत चालू काल रात रे कथा होडियो काल सकाळ तो 20 तळे काली माने भूत चालुथिला कोथरे चालुथिला एई बीम रे जो लुहा बीम से ये रेकॉर्डिंग कर दे तो अपनी वायरल कर दे आकाश भाई हमर चुली गोली गोली पूरा झाड़ नाला हो गले आदिवासी लोक मानक चुली शिवलिंग उठे दिथिला ओ कत साइज देखिला हेती कासी देखिना तो कोरे बसी भाई रात रे जा देख पहिला ये मद के दे देला पुनई टी कोनटे कह दियो पुनई किछ कहनी पुनई कहन जल्दी जल्दी भोजिटा सारो देखो सन 10टा 7 हेलानी हम तो 2टा बेलू सरी बोली आउरी अच्छे लंबा स्टोरी देखिबे रही जांतु राति भीतर जदि आसी आज न पइला काली जाई थाना रे केलती तमरे रात रात आज भाई देखिबा सा चुली पूरा रेडी सारे नहीं पे हम चुली पे रेडी हो गलानी एबे हमर एठी रोसे हो लाग्यो नहीं पेपरटा देते लागि पेपर अरे डालबे आड़बे एड़ा हां आ जुलता लागिला पड़ी जान निकोले जाने देखो गाइस करे आसी गला बाहर के ले जो कोनी पका मैं एमिति प्रोग्राम सॉस कर रे बोरा चलना बले पका डरा मस्त पक्के दे यार लाइट में मोटर लाइट में साथी आज बण अष्ट हो जे खुशी दा बड़ बजी एटा ब्रिज तळ बजी जा इच्छा हो से जंगल के नाचे तो गांव नाचियो आसा चलना पळे गाव न पाराटी निज लाइन बुल्ले से निज छाड़ियो ओ पियो अब्बाई ओम फो ले भाईया ओम फो खाली वो पानी दियो 7 करोड़ रेडी तो रेडी अरे अदा रसुण सैला ना का सैलानी अरे शीघ्र करनु अरे लूडो बोरा गाइलो न सुनन अमिता तार बाटा उडी हला आज
ना भी कवर दे दी कबर दे देके ମୁଁ ମନକୁ ଖୋଲିଦେଲି मनु को दे सारा तार किसु गला खोलिया को ଏବେ କିଛୁ କଲିନି ସେ ତ କାଟିବ जीन द पार्क डम डम ରହ ବେ ହଁ Explore how to tune into your favorite ବେଶୀ କିଛି ନାହିଁ ଏମିତି ପେଲିଦେଲି ସେ ମନକୁ କବାଟା ଖୋଲିଗଲା ସେମିତି ତମେ ଯୋଉ ଘର ଭିତରେ ଗୁଣି ଜିନିଷ ପଡିଛି ତାକୁ ୟୁଜ କରିକି ବାହାରିଲୁ ନାଇଁ ତତେ ଗାଡ଼ିରେ ବୁଲେଇକି ବାଡ଼ିରେ ପିଟିଥିଲି ସୋ ବ୍ୟୁଟିଫୁଲ ଏଇଟା ହେଲା ଲୁଣ ଆଉ ହଳଦୀ ଦେଖେ ମିଶାମିଶି ଏତେ କାଟୁ ଲୁଣ ଏଇଟା ହେଲା ହଳଦୀ ସେଇଟା ହେଲା ଲୁଣ ମାନସ ଏଠି ଚିକେନ ମ୍ୟାରିନେଟ୍ କରୁଛନ୍ତି ତାପରେ ସେଠି ମସଲା ତାର ଛିଡ଼ ହେଉଛି ତାପରେ ଆମର ଏପଟେ ଆହୁରି ଗୋଟେ ପିଲା ବସିଛି ଅମିତ ସେ ଆରେ ଆଉ ଗୋଟେ ଅଛି ନା ନାଇଁ ମିଶିକି ପୁଣି ତା ନା ଟିକେ କହିବ ଏମିତି ଦିଥର ଏମିତି ପଳେଇବେ ଛାଟୁ ଖାଲି କଲେ ସେ ଖରାପ ନା ଆମ କଥା କହିଦେଉଛନ୍ତି ଚିକେନ ଭାଇ ସେଇ ଅଦା ରସୁଣ କାଟୁଛନ୍ତି ତାପରେ ଅଦା ରସୁଣ ପଡ଼ିଲା କିଶୋରାଇନା ତାପରେ ମସଲା ମସଲି ସବୁ ପଡ଼ିକି ପୁରା ମ୍ୟାରିନେଟ୍ ହେବା ଚିକେନ ଏବେ ତେଲ ପଡ଼ିବାକୁ ଯାଉଛି ତେଲ ପଡ଼ିଲା ମାନସ ଭାଇ ପୁରା ଷ୍ଟାଇଲରେ ତେଲ ପକାଇଛନ୍ତି ତାପରେ ଡୋଲି ଚାय ବାଲା ଏବେ ତେଲ ପଡ଼ିଗଲା ଚିକେନରେ ପିଆଜ ପଡ଼ିଲା ତେଲ ପଡ଼ିଲା ତାପରେ ପିଆଜ ପଡ଼ିଲା ପିଆଜ ପଡ଼ିବ ନା ବରା ଗାଇସ୍ କେତେ ପିଆଜ ଅଛି ଦେଖ ପୁରା ପିଆଜ ହିଁ ପିଆଜ ଏବେ ଲଙ୍କା କଟା ହେଉଛି ପୁରା ସାଇଜରେ ଗୋଟେ ଗୋଟେ ହେଇକି ଲଙ୍କା ସବୁ ପଡ଼ୁଛି ମାନସୀ ଆମ ଲଙ୍କା କାଟୁଛନ୍ତି କେତେ ସାଇଜରେ ଦେଖନ୍ତୁ ଗାଇସ୍ ମଞ୍ଜି ତାର ଖାଇବୁ ତାକୁ ଫ୍ରିଜରେ କାଲି ପୁଣି ଅଛି ରାତି ପାଇଗଲା ତାର ଉପରୁ ଇଏଟା ନେଇଥିଲେ ବଢ଼ିଆ ଲାଗିଥାନ୍ତା ଜଲ୍ଦି ଚା ସେଇଥିରେ ଭାତ ପକେଇ ଚକୁଟି ଖାଇଦେବା ଅଧା ହେଇଥିବ ଚାଉଳ ବି ପକେଇଦବା ସେଇଥିରେ ସେଇଟା ଚାଚିବା ଦରକାର ସେମିତି କଦଳୀ ପତ୍ର ତିଆରି କରିଦେବା ଖଡ଼ିକା ଯଦି ମୁଠା ଆଣେ ଖଡ଼ିକା ପୁରେଇକି ତୋର ମୋର ଚାଲ ତିଆରି କରିବା ଠେଲା ରାକ୍ଷୀ ପିନ୍ଧାରେ ଦେଖାଯାଉଛି କଣ୍ଟା ଲାଗି ଲାଗିଛି ଭିଡ଼ିଓରେ ତ ସେଇଭଳିଆ ଜଣା ପଡ଼ିଯିବ
ଏଇଟା ପଡ଼ିବ ବୋଲି ଭାତ ଗାଳୁ ଗାଳୁ ହାଣ୍ଡି କଡ଼ି ପଡ଼ିଲା ଗଳି ପଡ଼ିଲା ମାନୁ ଗଳି ପଡ଼ି ତମ ଚୁଲି ଲିଭିଲା ଆମର ଦେଖ ସେଇଟା ଫୁଲ ଚିନ୍ତାଟା ଫୋନ୍ ଅଛି ରେ ନା ନା ଲାଇଟ୍ଟା ଜୋର ଜଳିବନି ଗୀତ ବାଜିବା ଲିପୁ କଣ ଲିପୁ ଗୀତ ବାଜିବା ହାଣ୍ଡି ଆମର ତାତିକି ପୁରା ନିଆଁ ତା ଦେହରେ ତେଲ ପଡ଼ିଲା ତେଲ ପିଇ ଯିବ ଏଇନା ତେଲ ପଡ଼ୁ ପଡ଼ୁ ପୁରା ଫୁଟିଲାଣି ପିଇ ଯିବ ଏଇନା ଡବଲ ଇଂରାଣ ଖାଣ୍ଟି ସୋରିଷ ତେଲ ତେଲ ପଡ଼ିଥିଲା ଏବେ ଗୋଟା ଗରମ ମସଲା ପଡ଼ିଲା ତେଲରେ ପିଆଜ ଏବେ ପିଆଜ ପଡ଼ିବ ଆଉ ଟିକେ ଗୋଟା ଗରମ ମସଲା ବାକି ଥିଲା ସେଇଟା ବି ପଡ଼ିଲା ଏବେ ପିଆଜ ପଡ଼ିବ ଏଇଠି ପିଆଜ ବି ପଡ଼ିଲା ତେଲରେ ଆଉ ଦେଖିପାରୁଥିବେ ତେଲ ଏତେ ଗରମ ପିଆଜ ପଡ଼ୁ ପଡ଼ୁ ପୁରା ନାଲି ଗୋଟା ଗରମ ମସଲା ପିଆଜ ତେଲରେ ପଡ଼ିକି ଗୋଳା ହେଉଛି ଡଙ୍କିରେ କାହିଁକି ନା ଆମ ପାଖରେ ଚଟୁ ନାହିଁ ଏବେ ଚିକେନ ପଡ଼ିବ ତେଲରେ ଏତେ ରଙ୍ଗ କଣ ଏକାଥରେ ପକା ଦେଖନ୍ତୁ ଚିକେନ ପଡ଼ିଲା ତେଲରେ ହଉ ଏବେ ପୁରା ସବୁ ଯେତେ ଥିଲା ସବୁ ପଡ଼ିଲା ଖାଲି ବାହାରେ ନ ପଡ଼ିଯାଉ ଚିକେନଟା ପଇଲା ଏପଟେ ପଇଲା ଚିକେନ ପଡ଼ୁଛି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏତେ ଜୋର ପାଣି ଯାଇ କୁଆଡ଼େ ବୁଲୁଛନ୍ତି ଏବେ ଚିକେନ ଆଳୁ ପଡ଼ିଲା ଆଳୁ ଦେଖିପାରୁଥିବେ ଛଣା ହେଇଛି ତେଲରେ ପୁରା ଲାଲ ଲାଲ ଦେଖାଯାଉଛି କେତେ ବଢ଼ିଆ ଦେଖାଯାଉଛି ଏବେ ଫାଇନାଲ କାମ ହେଲା ସବୁ ପଡ଼ିଲା ପରେ ସବୁ ହେଲା ତାପରେ ଲାଷ୍ଟକୁ ପାଣି ଟିକେ ଦିଆହେବ ଗୋଟେ ଥର ୟୁଜ୍ ହେଇପାରିବ ନା କ'ଣ ତାପରେ ଆସିବନି ମାଟି ହାଣ୍ଡିର ଆଉ ଆମର ଯେତେ ଥର ହେଉଛି ସେତେ ଥର ଗୋଟେ ଗୋଟେ ହାଣ୍ଡି କିଣା ହେଉଛି ଇଏ କ'ଣ ଚିକେନ ତରକାରୀ ପାଣି ପଡ଼ିଗଲା ଧଳା ଦେଖାଗଲା ସେ ଚିକେନ ତମେ ଏଇ ତ ମନ୍ଦିର ସରିଲା ଏମିତି ଏବେ ହାଣ୍ଡିର ସଟର ପଡ଼ିଯାଇଛି ଠିକ୍ ଅଧଘଣ୍ଟା ପରେ ତାର ରେଜଲ୍ଟ ଆସିବ ତାପରେ ଦେଖିବେ ଚିକେନ ତରକାରୀ ଏବେ ଅଧଘଣ୍ଟା ହେଇଗଲାଣି ଏବେ ଆମର ହାଣ୍ଡି ଓପନ୍ ହେଲା ଏବେ ଆମ ମାଟି ହାଣ୍ଡି ଚିକେନ ଓପନ୍ ହେଇଯାଇଛି ରେଡି ପୁରା ହେଇଯାଇଛି ତାର କଲରଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି କାନଟା ପାଖରେ
ସୁବିଧା ଲାଗେ ମାନେ ସବୁ ତୁ କହିବୁ ହଉ ସେଟା ସେଟା ଏକୁଟିଆ କହିଛି ନିଜ ପିଲାଟା ମାଟି ହାଣ୍ଡି ଚିକେନଟା ପୁରା କଷ ହେଇଛି ପୁରା ବିୟୁଟିଫୁଲ୍ ଲାଗୁଛି। ବାଇ ଗାଇସ୍ ଆମେ ଯାଉଛୁ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ରଖୁଛି। ଜୟ ଜଗନ୍ନାଥ।